ପ୍ରାଚୀନ କାଳର କଥା। ଗୋଟିଏ ଗ୍ରାମରେ ତିନୋଟି ତରୁଣ ବିଦ୍ୟା ଶିକ୍ଷା ପାଇଁ ଗୁରୁକୁଳରେ ବାସ କରୁଥାନ୍ତି। ଗୁରୁ ଅନେକ ପ୍ରକାର ବିଦ୍ୟାରେ ପାରଦର୍ଶୀ ଥିଲେ। ତେଣୁ ବିଦ୍ୟାର୍ଥୀମାନେ ନିଜ ଇଚ୍ଛା ଅନୁସାରେ ଯେକୌଣସି ବିଦ୍ୟା ଶିକ୍ଷା କରିପାରୁଥିଲେ। ଏହି ତିନିଜଣ ତରୁଣ ତିନୋଟି ବିଦ୍ୟା ଅଭ୍ୟାସ କରୁଥାନ୍ତି। ଜଣେ ଜ୍ୟୋତିଷ ଶାସ୍ତ୍ର ପଢ଼ୁଥାଏ, ଦ୍ୱିତୀୟଟି ଜଡ଼ିବୁଟି ଚିକିତ୍ସା ଓ ତୃତୀୟଟି ତର୍କଶାସ୍ତ୍ର ପଢ଼ୁଥାଏ। ଅନେକ ଦିନ ପରେ ଗୁରୁ ଦେଖିଲେ ତିନିଜଣ ନିଜ ନିଜ ବିଦ୍ୟାରେ ବେଶ୍ ପାରଦର୍ଶୀ ହୋଇ ଉଠିଲେଣି। ଏବେ ପରୀକ୍ଷା ନେବା ପରେ ସେମାନେ ଗୃହକୁ ଫେରିଯିବେ। ଦିନେ ଜଣେ ପୌଢ଼ ବ୍ୟକ୍ତି ଗୋଟାଏ ଜାତକ ଧରି ସେଠାରେ ପହଞ୍ଚିଲେ ଓ ଗୁରୁକୁ କହିଲେ, ଏହି ଜାତକଟି ଯେଉଁ ଯୁବକର, ତାକୁ ମୁଁ ଜାମାତା କରିବାକୁ ଚାହେଁ। ତାର ସବୁ କିଛି ଭଲ। ଆପଣ କେବଳ ତାର ଜୀବନର ଶୁଭ ଅଶୁଭ କିଛି କହିଲେ ମୁଁ ବିବାହର ବନ୍ଦୋବସ୍ତ କରିବି। ଗୁରୁ ସେହି ଜାତକକୁ ଅଧ୍ୟୟନ କରି କହିଲେ, ଏହି ଯୁବକଟିର ଜାତକରେ ବିବାହ ଯୋଗ ତ ରହିଛି, ତତ୍ସହିତ କୌଣସି ଦୁଷ୍ଟ ଗ୍ରହର ଦୃଷ୍ଟି ମଧ୍ୟ ପଡ଼ିଛି। ତେଣୁ ବିବାହ ହେବା ମାତ୍ରେ ହିଁ ସେ ଅସୁସ୍ଥ ହୋଇପଡ଼ିବ। ଏପରି ଉତ୍ତର ଶୁଣି ଆଗନ୍ତୁକ ଟିକେ ଚିନ୍ତିତ ଦେଖାଗଲେ। ଗୁରୁ ତାଙ୍କ ଶିଷ୍ୟମାନଙ୍କୁ କହିଲେ, ଏପରି ଅବସ୍ଥାରେ ତୁମମାନଙ୍କର ମତ କ'ଣ? ତର୍କଶାସ୍ତ୍ରବାଲା କହିଲା, ସମସ୍ତଙ୍କର ଜାତକରେ ଶୁଭ ଅଶୁଭ ଏ ଦୁଇଟା ଅଛି। ଯଦି ଅନ୍ୟ ସବୁ କିଛି ଅନୁକୂଳ ଅଛି, ତେବେ ବିବାହ କରିବା ଉଚିତ। ଚିକିତ୍ସା ଶାସ୍ତ୍ରବାଲା କହିଲା, ଯୁବକ ଯଦି ଅସୁସ୍ଥ ହେବ, ତେବେ ଭଲ ବୈଦ୍ୟ ଡକାଇ ତାର ଚିକିତ୍ସା କରାଯିବ। ରୋଗ ବ୍ୟାଧି ତ ସମସ୍ତଙ୍କର ଅଛି। ଜ୍ୟୋତିଷ ଶାସ୍ତ୍ରବାଲା କହିଲା, ଏଇ ଏତିକି କଥାକୁ ଏତେ ଚିନ୍ତା କାହିଁକି? ପ୍ରତିକୂଳ ଗ୍ରହ ପାଇଁ ପୂଜା କରି ଗ୍ରହ ଶାନ୍ତି କଲେ ତ ବିପଦ କଟିଯିବ। ଭଦ୍ରଲୋକ ନିଜ କନ୍ୟାର ବିବାହ କରିବାର ମନସ୍ଥ କରି ସେଠାରୁ ଗଲେ। କିଛି ଦିନ ପରେ ଥରେ ଗୁରୁ ପାଖ ଗ୍ରାମକୁ କୌଣସି କାର୍ଯ୍ୟରେ ଯାଇଥାନ୍ତି। ହଠାତ୍ ଗୁରୁଙ୍କର ଛୋଟ ପୁଅକୁ ବହୁତ ଜ୍ୱର ଆସିଲା। ଗୁରୁପତ୍ନୀ କାତର ହୋଇ ଶିଷ୍ୟମାନଙ୍କୁ ଡାକି କହିଲେ, ଏବେ କ'ଣ କରିବା କୁହ? ତର୍କଶାସ୍ତ୍ରବାଲା ପରାମର୍ଶ ଦେଲା, ଉତ୍ତାପର ବିପରୀତ ହେଲା ଥଣ୍ଡା ପାଣି। ପିଲାଟିକୁ ଥଣ୍ଡା ପାଣିରେ ବୁଡ଼ାଇ ଦେବା। ଜ୍ୟୋତିଷଶାସ୍ତ୍ର ତିଥି ବାର ନକ୍ଷତ୍ର ଅନୁସାରେ କେଉଁ ଗ୍ରହ ଯୋଗୁଁ ଏପରି ହୋଇଛି ଦେଖିବାକୁ ବହି ଧରି ବସି ପଡ଼ିଲା। ଚିକିତ୍ସା ଶାସ୍ତ୍ରୀ ପିଲାର ନାଡ଼ି ପରୀକ୍ଷା କରି କିଛି ଔଷଧ ତିଆରି କରି ପିଲାକୁ ଖାଇବାକୁ ଦେଲା। ରାତିକୁ ଗୁରୁ ଘରକୁ ଫେରିଲେ। ସେତେବେଳକୁ ତାଙ୍କ ପିଲାଟି ସମ୍ପୂର୍ଣ୍ଣ ସୁସ୍ଥ ହୋଇଗଲାଣି। ଗୁରୁପତ୍ନୀ ସ୍ୱାମୀକୁ ସମସ୍ତ ଘଟଣା ବର୍ଣ୍ଣନା କରି କହିଲେ, ଏହି ତିନି ଜଣଙ୍କ ମଧ୍ୟରୁ ଜ୍ୟୋତିଷ ଶାସ୍ତ୍ରୀ ଓ ଚିକିତ୍ସା ଶାସ୍ତ୍ରୀ ତ ଉପକାର କଲେ, ହେଲେ ଏ ତର୍କଶାସ୍ତ୍ରୀକୁ ବିଦ୍ୟା ଶିକ୍ଷା ଦେଇ କି ଲାଭ? ସେ ଓଲଟା ଜରୁଆ ପିଲା ଉପରେ ଥଣ୍ଡା ପାଣି ଢାଳିବାକୁ କହୁଥିଲା। ଗୁରୁ କହିଲେ, ମଥାରେ ପାଣି ଦେଲେ ଜ୍ୱର କମେ, ଏହା ତ ଜଣାଶୁଣା କଥା। ଜ୍ୟୋତିଷ ଓ ବୈଦ୍ୟ କୌଣସି କାର୍ଯ୍ୟର ଦରକାର ହେଲେ ସାହାଯ୍ୟ କରନ୍ତି, କିନ୍ତୁ ତର୍କଶାସ୍ତ୍ରୀ ସର୍ବଦା ସାହାଯ୍ୟ କରନ୍ତି। ମୁଁ କାଲି ତାର ପରୀକ୍ଷା ନେବି। ତାପରେ ଗୁରୁ ଓ ଗୁରୁପତ୍ନୀ ତର୍କଶାସ୍ତ୍ରୀର ପରୀକ୍ଷା ନେବା ବିଷୟରେ ଅନେକ ସମୟ ଆଲୋଚନା କଲେ। ପରଦିନ ଖରାବେଳେ ସମସ୍ତେ ବସି ଭାତ ଖାଉଥାନ୍ତି। ହଠାତ୍ ଗୁରୁଜୀ ଚିତ୍କାର କରି କହିଲେ, ଶିମ୍ବ ମଞ୍ଜି ଭାବି ମୁଁ ଗୋଟାଏ ଭୟାନକ ବିଷାକ୍ତ ପୋକ ଗିଳି ଦେଇଛି। ଏକଥା କହୁ କହୁ ସେ ପ୍ରାୟ ମୂର୍ଚ୍ଛା ହୋଇ ପଡ଼ିଗଲେ। ଗୁରୁପତ୍ନୀ କହିଲେ, ଦେଖ ତୁମ ଗୁରୁଙ୍କର କ'ଣ ହୋଇଗଲା। ଏ ଘଟଣା ଦେଖି ଜ୍ୟୋତିଷ ଓ ବୈଦ୍ୟ ଦୁହେଁ ଉଠିପଡ଼ି ଦୌଡ଼ି ଆସିଲେ। ଜ୍ୟୋତିଷ ଶିଷ୍ୟ ଶାସ୍ତ୍ର ଦେଖିବାକୁ ଦୌଡ଼ିଲା, ବୈଦ୍ୟ ଶିଷ୍ୟ ନାଡ଼ି ପରୀକ୍ଷା କଲା, କିନ୍ତୁ ତର୍କଶାସ୍ତ୍ରୀ ଶିଷ୍ୟ ଆରାମରେ ବସି ଖାଉଥାଏ। ତାର ବ୍ୟବହାରରେ କୌଣସି ପ୍ରତିକ୍ରିୟା ନାହିଁ। ଗୁରୁପତ୍ନୀ ରାଗିଯାଇ କହିଲେ, ତୁମେ କି ପ୍ରକାର ଶିଷ୍ୟ? ଗୁରୁ ବିଷାକ୍ତ ପୋକ ଖାଇ ବେହୋସ ହୋଇ ପଡ଼ିଛନ୍ତି, ତମେ ତାଙ୍କ ବିଷୟରେ ଚିନ୍ତା ନ କରି ଆରାମରେ ବସି ଖାଉଛ। ତର୍କଶାସ୍ତ୍ରୀ ସୁନିଶ୍ଚିତ ଭାବେ କହିଲା, ମା, ଗୁରୁଜୀ କୌଣସି ବିଷାକ୍ତ ପୋକ ଖାଇନାହାନ୍ତି। ସେ ଏତେ ମୂର୍ଖ ନୁହନ୍ତି ଯେ ବିଷାକ୍ତ ପୋକ ଦେଖିବା ପରେ ତାକୁ ଖାଇବେ। ଯଦି ଭୁଲରେ ପୋକଟା ପାଟିରେ ପଶିଯାଇଛି, ତେବେ ସେଇଟା ବାହାରକୁ ଫୋପାଡ଼ି ଦେଇଥାନ୍ତେ, କେବେ ବି ଗିଳି ନଥାନ୍ତେ। ତାର ଉତ୍ତର ଶୁଣି ଗୁରୁ ଆଖି ଖୋଲି ଉଠି ବସି ପଡ଼ିଲେ ଓ ନିଜ ପତ୍ନୀକୁ କହିଲେ, ଏବେ ତ ବୁଝିପାରୁଛ ତର୍କଶାସ୍ତ୍ରର ବୈଶିଷ୍ଟ୍ୟ କ'ଣ? ତାପରେ ଆଚାର୍ଯ୍ୟ ତିନି ଶିଷ୍ୟକୁ ଶିକ୍ଷା ସମାପ୍ତି ହେବା କଥା କହି ଅତି ସନ୍ତୋଷରେ ସେମାନଙ୍କୁ ବିଦାୟ ଦେଲେ। ଧନ୍ୟବାଦ।